ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାରେ ଆଜି ଭାରତବର୍ଷରେ କେବଳ ଜନସାଧାରଣ ନୁହନ୍ତି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ବିଜେପି ସାଙ୍ଗରେ ଆସୁଛନ୍ତି। ଆଜି ଓଡିଶାରେ ନବୀନ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଏବଂ ବିଜେଡ଼ିରେ ଯେଉଁ ମନୋମୁଖୀ କାର୍ଯ୍ୟ ତାକୁ ପରିତ୍ୟାଗ କରି ଆଜି ବହୁତ ଜନସାଧାରଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ସେହି କ୍ରମରେ କଙ୍କଡ଼ାହାଟ ବ୍ଲକର ପୂର୍ବତନ ଉପାଧ୍ୟକ୍ଷା ଲକ୍ଷ୍ମୀ ମହାନ୍ତ ଏବଂ କେରଜୁଳି ପଞ୍ଚାୟତ, କରଗୋଳା ପଞ୍ଚାୟତ ଏବଂ ଅନ୍ୟାନ୍ୟ ପଞ୍ଚାୟତର କିଛି ଭାଇମାନେ ଆଜି ଆମ ସାଙ୍ଗରେ ଯୋଡ଼ି ହେଲେ। ଆମେ ସମସ୍ତଙ୍କୁ ତାଙ୍କୁ ସାଦରେ ଗ୍ରହଣ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।